ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ପ୍ରିୟ ସନ୍ତାନମାନେ, ଆଜି ଆମେ ଗୋଟେ ମହତ୍ତ୍ୱ ଦିନରେ ପଦାର୍ପଣ କରିଛୁ ଏବଂ ଏହି ପବିତ୍ର ଦିନକୁ କୁହାଯାଉଛି ପବିତ୍ର ତ୍ରୈକ୍ୟ ରବିବାର, ପବିତ୍ର ତ୍ରୈକ୍ୟର ପର୍ବ। ଏବଂ ଏହି ରହସ୍ୟ ଶୁଣିବାକୁ ଆମମାନଙ୍କୁ କଷ୍ଟ ହୋଇଥାଏ, ବୁଝିବା ପାଇଁ ଆମମାନଙ୍କୁ ବେଳେବେଳେ ଉତ୍ତର ଆସିନଥାଏ, କିନ୍ତୁ ଏହା ବହୁତ ସରଳ ଏବଂ ସାଧାରଣ। ଏହି ପବିତ୍ର ତ୍ରୈକ୍ୟ ରହସ୍ୟ ବୁଝିବାକୁ ଆମେ ଜାଣିଛୁ ପିତା ପରମେଶ୍ୱର ଏକ ଏବଂ ତାଙ୍କଠାରେ ତିନି ବ୍ୟକ୍ତି ଅଛନ୍ତି, ଯାହାକୁ ଆମେ ସବୁଦିନ ପ୍ରାର୍ଥନା କରିଥାଉ, ପିତା ପୁତ୍ର ଏବଂ ପବିତ୍ର ଆତ୍ମା। ଆପଣମାନଙ୍କୁ ବେଳେବେଳେ ପ୍ରଶ୍ନ ଆସିଥାଏ, ଏହା କିପରି ତିନି ବ୍ୟକ୍ତି ଏକ ହୋଇଥାନ୍ତି? କେବଳ ଏହି ପିତା ପୁତ୍ର ପବିତ୍ର ଆତ୍ମାଙ୍କର ସ୍ୱଭାବ ଦ୍ୱାରା ହିଁ ଏହି ଐକ୍ୟତା, ଏହି ତ୍ରୈକ୍ୟ ଭାବରେ ପରିଚିତ ହୋଇଥାନ୍ତି। ଏବଂ ସେହି ସ୍ୱଭାବ ଗୁଡ଼ିକ କ'ଣ? ସେହି ସ୍ୱଭାବ ଗୁଡ଼ିକ ଅଟେ ପ୍ରେମ, ସମ୍ପର୍କତା ଏବଂ ଐକ୍ୟତା। ତେଣୁକରି ଏହି ତିନି ବ୍ୟକ୍ତିକୁ ଆମେ ତ୍ରୈକ୍ୟ ଈଶ୍ୱର ଏବଂ ଅଭିନ୍ନତା ବୋଲି ଆମେ କହିଥାଉ। ପ୍ରିୟ ଭାଇ ଭଉଣୀମାନେ, ପୁଣି ଥରେ ଆମମାନେ ପ୍ରଶ୍ନ କରିଥାଉ ଯେ ଏହି ତ୍ରୈକ୍ୟ ଈଶ୍ୱରକୁ ଆମମାନେ କେମିତି ବୁଝିବା? ଏବଂ ଖ୍ରୀଷ୍ଟିଆନ ଧର୍ମରେ ଆମେ ଜାଣିଛୁ ଏହି ଶିକ୍ଷା ତ୍ରୈକ୍ୟ ଈଶ୍ୱରଙ୍କର କିମ୍ବା ପବିତ୍ର ତ୍ରୈକ୍ୟର ଏହି ରହସ୍ୟକୁ ଆମେ ସବୁବେଳେ ଆମମାନଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ଆମମାନଙ୍କର ଧର୍ମ ଶିକ୍ଷାର ଭିତ୍ତିମୂଳକ ଶିକ୍ଷା ବୋଲି ଗ୍ରହଣ କରିଥାଉ ଓ ଥିଓଲୋଜି ହିସାବରେ ଇତିହାସରେ ସବୁଠାରୁ ଅଧିକ ଚର୍ଚ୍ଚିତ ବିଷୟ ଏହି ତ୍ରୈକ୍ୟ ଈଶ୍ୱର। ଯେତେବେଳେ ଆମେ ପବିତ୍ର ତ୍ରୈକ୍ୟ ବିଷୟରେ କଥା କରୁ, ଆମେ ଏକ ରହସ୍ୟ ବିଷୟରେ କଥାବାର୍ତ୍ତା କରୁ। ଈଶ୍ୱରଙ୍କର ମାନବିକତା ହେବାର ଏକ ପ୍ରେମର ରହସ୍ୟ, ତାହା ହେଉଛି ଏହି ତ୍ରୈକ୍ୟ ବିଷୟର ମୂଳ ଶିକ୍ଷା ଏବଂ ମୂଳ ବିଷୟ। ତେଣୁ ଆମେ ଆସନ୍ତୁ ଏହି ତ୍ରୈକ୍ୟ ପରମେଶ୍ୱରଙ୍କୁ ଆମେ ସବୁବେଳେ ପ୍ରତିଦିନ ଆମେ ନିଜେ ଆଶୀର୍ବାଦ କରିଥାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ କରିଥାଉ। ଆମେ କହିଥାଉ ପିତା ପୁତ୍ର ଏବଂ ପବିତ୍ର ଆତ୍ମା। କେତେକ ଆମମାନଙ୍କର ମଣ୍ଡଳୀର ବହୁତ ପାରମ୍ପରିକ ଆମମାନଙ୍କର ଚର୍ଚ୍ଚ ଫାଦର୍ସ, ବିଶେଷ କରି ସାଧୁ ଟେର୍ଟୁଲିଆନ୍ ଏବଂ ସାଧୁ ଅଗଷ୍ଟିନ୍ ଏହି ରହସ୍ୟକୁ ବୁଝିବା ପାଇଁ ବିଭିନ୍ନ ଅନୁରୂପ ଆନାଲୋଜି ଦେଇ ବ୍ୟାଖ୍ୟା କରିଥାନ୍ତି ତ୍ରୈକ୍ୟ ପରମେଶ୍ୱରଙ୍କୁ। ପ୍ରଥମେ ସାଧୁ ଟେର୍ଟୁଲିଆନ୍ ସେ ବିଭିନ୍ନ ରୂପରେ ଏହି ତ୍ରୈକ୍ୟ ଈଶ୍ୱରକୁ ବର୍ଣ୍ଣନା କରନ୍ତି ଏବଂ ସେ କହନ୍ତି ପ୍ରଭୁ
କିମ୍ବା ପରମେଶ୍ୱର ଏବଂ ପିତା ଯିଏକି ପ୍ରେମିକ ସଦୃଶ୍ୟ, ପ୍ରେମିକ ଲାଭ ଏବଂ ପୁତ୍ରକୁ ସେ ବର୍ଣ୍ଣନା କରନ୍ତି ସେ ଆମମାନଙ୍କର ପ୍ରିୟ beloved ଏବଂ ଆତ୍ମାକୁ ସେ ବର୍ଣ୍ଣନା କରନ୍ତି the love ପ୍ରେମ। ଆମେ ଜାଣିଛୁ ଏହି ଆନାଲୋଜି, ଏହି ଅନୁରୂପୀ ହୁଏତ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ବୁଝିବା ପାଇଁ ଆମମାନଙ୍କୁ ସହଜ ହୋଇଥାଏ। ଏବଂ ପୁଣି ଥରେ ଟେର୍ଟୁଲିଆନ ଏହି ତ୍ରୈକ୍ୟ ପରମେଶ୍ୱରଙ୍କୁ ବର୍ଣ୍ଣନା କରନ୍ତି ପିତା ଗୋଟିଏ ସୂର୍ଯ୍ୟ ସାନ୍ ଏବଂ ପୁତ୍ର ଅଟନ୍ତି ଦ ରେ, ସୂର୍ଯ୍ୟର କିରଣ ଏବଂ ଆତ୍ମା ହେଉଛି ସେହି ହିଟ୍, ଦ ହିଟ୍ ଯୋଉଟାକି ଆମେ ଉତ୍ତାପ ଗରମ ବୋଲି କହିଥାଉ। ଏବଂ ପୁଣି ଥରେ ଆଉ ଗୋଟିଏ ଆନାଲୋଜି, ସୁନ୍ଦର ଆନାଲୋଜି ଅନୁରୂପୀ ସେ ଏହି ତ୍ରୈକ ଈଶ୍ୱରକୁ ବର୍ଣ୍ଣନା କରିଥାନ୍ତି। ପିତା ଅଟନ୍ତି ଗୋଟିଏ ବୃକ୍ଷ, ଗୋଟିଏ ଗଛ ସଦୃଶ୍ୟ, ଦ ଟ୍ରି, ଏବଂ ପୁତ୍ର ଅଟନ୍ତି ଫଳ, ଦ ଫ୍ରୁଟ୍ସ ଅଫ୍ ଦ ଟ୍ରି, ଗଛର ଫଳ। ଏବଂ ଆତ୍ମା ଅଟନ୍ତି, ପୁତ୍ର ଅଟନ୍ତି ଶାଖା, ଗଛର ଶାଖା ଗୁଡ଼ିକ ହେଉଛି ପୁତ୍ର ଏବଂ ଫଳ ହେଉଛନ୍ତି ସେହି ପବିତ୍ର ଆତ୍ମା, ଦ ଫ୍ରୁଟ୍ସ ଅଫ୍ ଦ ଟ୍ରି। ଏହିରୂପୀ ଭାବରେ ଭିନ୍ନତା ଅଛି, ତଥାପି ଆମମାନେ ତାଙ୍କର ଗୋଟିଏ ପ୍ରକୃତି, ଗୋଟିଏ ସ୍ୱଭାବ, ଯାହାକି ଆମେ ଯେଉଁ ସ୍ୱଭାବ ଏହି ତ୍ରୈକ୍ୟ ପରମେଶ୍ୱରଙ୍କୁ ଏକ କରୁଛି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ସେଥିରେ ଆଉ କୌଣସି ବୁଝିବାର କି ନ ବୁଝିବାର କିଛି ପ୍ରଶ୍ନ ଉଠୁନାହିଁ। ଗୋଟିଏ ସ୍ୱଭାବ, ଏକ ଈଶ୍ୱର, ତିନି ବ୍ୟକ୍ତି, ଈଶ୍ୱରଙ୍କର ପ୍ରେମ ଏବଂ ସେ ନିଜେ ନିଜର ପ୍ରେମକୁ ଅନେକ ଉପାୟରେ ପ୍ରକାଶ କରନ୍ତି। ପରମ ପିତା ଯେପରି ଈଶ୍ୱର ହୋଇ ପୃଥିବୀକୁ ସୃଷ୍ଟି କଲେ ଏବଂ ପରମ ପିତା ହେଉଛି ଦ କ୍ରିଏଟର, ସୃଷ୍ଟିକର୍ତ୍ତା, ଏବଂ ସେ ସୃଷ୍ଟି କରି ତାଙ୍କର ଲୋକମାନଙ୍କୁ ଯତ୍ନ ନେଲେ। ତାପରେ ତାଙ୍କ ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେମ କଲେ, ପଠାଇଲେ ଏବଂ ତାଙ୍କର ପୁତ୍ର ଯୀଶୁ ତାଙ୍କର ମୃତ୍ୟୁ ପୁନରୁତ୍ଥାନ ଦ୍ୱାରା ଆମ ସମସ୍ତଙ୍କୁ ମୁକ୍ତି ପ୍ରଦାନ କଲେ ଏବଂ ଆମ ସମସ୍ତଙ୍କୁ ଉଦ୍ଧାର କଲେ। ତେଣୁ ସେ ଅଟନ୍ତି ରିଡିମର। The God is the creator, the Son is the redeemer, ମୁକ୍ତିଦାତା। ଏବଂ ପିତା ଏବଂ ପୁତ୍ର ସେମାନେ ଆମମାନଙ୍କୁ ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରିବା ପାଇଁ, ଆମମାନଙ୍କୁ ପ୍ରତ୍ୟେକ ନିଷ୍ପତ୍ତିରେ, ବିଚାରରେ ସୌଭାଗ୍ୟ ପାଇଁ ତାଙ୍କର ଆଉ ଗୋଟିଏ ବ୍ୟକ୍ତିକୁ ପଠାଇଲେ। ସେ ଅଟନ୍ତି ପବିତ୍ର ଆତ୍ମା। ସେ ହେଉଛନ୍ତି ଆମମାନଙ୍କର ପରାମର୍ଶଦାତା, ଆମମାନଙ୍କର ସାହାଯ୍ୟକାରୀ, ଆମମାନଙ୍କର ସାନ୍ତ୍ୱନାକାରୀ। ତେଣୁ ପିତା ପରମେଶ୍ୱର ଆମର ସୃଷ୍ଟିକର୍ତ୍ତା ଭାବରେ ପ୍ରକାଶ କଲେ ଏବଂ ପୁତ୍ର ଆମର ମୁକ୍ତିଦାତା ଭାବରେ ପ୍ରକାଶ କଲେ ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ରକାରୀ କିମ୍ବା ସାର୍ଟିଫାଏଡ୍ ହିସାବରେ ସେ ଆମମାନଙ୍କୁ ଠାରେ ପ୍ରକାଶିତ ହେଲେ।
ପିତା ଅଟନ୍ତି ପ୍ରେମ ଏବଂ ତ୍ରୈକ୍ୟ ପରମେଶ୍ୱର ହୋଇ ସମସ୍ତଙ୍କୁ ଆଲିଙ୍ଗନ କଲେ, କାରଣ ସେମାନେ ଯେପରି ତ୍ରୈକ୍ୟ ହୋଇ ଗୋଟିଏ ସ୍ୱଭାବ ନେଇ ଆଲିଙ୍ଗନ କରି ଆମ ସମସ୍ତଙ୍କୁ ଏକ ହେବା ପାଇଁ ଆମମାନଙ୍କୁ ବାରମ୍ବାର ଆଦେଶ ଦେଇଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, କାଥୋଲିକ ଭାବରେ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପରିଚୟ ରହିଛି, ଗୋଟିଏ ପ୍ରତୀକ ରହିଛି, ଯାହା ଆମକୁ ପବିତ୍ର ତ୍ରୈକ୍ୟ ବିଷୟରେ ମନେ ପକାଇ ଦେଇଥାଏ। ଯାହା କାଥୋଲିକ ଭାବରେ ଆମେ ବିଶ୍ୱାସକୁ ଏକ ଅବିଚ୍ଛେଦ ଉପାଦାନ ହୋଇପାରିଛୁ ଏବଂ ଏହି ପ୍ରତୀକ ହେଉଛି କ୍ରୁଶର ଚିହ୍ନ। ଆମେ କ୍ରୁଶର ଚିହ୍ନକୁ ପ୍ରତିଦିନ ଯଥେଷ୍ଟ ପରିମାଣରେ ଆମେ ନିଜେ ପ୍ରାର୍ଥନା କରିଥାଉ ଏବଂ ପ୍ରତ୍ୟେକ ଥର ଯେତେବେଳେ ଆମେ ଏହି ଚିହ୍ନ କରୁ ସେତେବେଳେ ଆମେ ପବିତ୍ର ତ୍ରୈକ୍ୟର ରହସ୍ୟ, ପିତାଙ୍କ ପ୍ରେମ ରହସ୍ୟ ସହିତ ମିଳିତ ହୋଇଥାଉ। ଯୀଶୁଙ୍କ ସ୍ୱର୍ଗକୁ ଯିବା ପୂର୍ବରୁ ଶେଷ ଆଦେଶ ଦେଲେ ତାଙ୍କର ଶିଷ୍ୟମାନଙ୍କୁ ଏବଂ କହିଲେ, ଯାଅ ସମସ୍ତ ସକଳ ଜାତିକୁ ଶିଷ୍ୟ କର ଓ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ଏହି ଆଦେଶ ମଧ୍ୟ ଆମମାନଙ୍କୁ ଦିଆଯାଇଛି। ଈଶ୍ୱରଙ୍କର ପ୍ରେମର ରହସ୍ୟ ସମସ୍ତଙ୍କୁ ବାଣ୍ଟିବାକୁ ଆମମାନଙ୍କୁ ଆହ୍ୱାନ କରାଯାଇଛି। କ୍ରୁଶର ସଂକେତ ଆମେ କେବଳ କାଥୋଲିକ ଭାବରେ ଆମର କାଥୋଲିକ ପରିଚୟ ପ୍ରକାଶ କରୁନାହିଁ, ବରଂ ସୁସମାଚାର ପ୍ରଚାର କରିବା ଏବଂ ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରେମ ବିତରଣ କରିବାକୁ, ଶିଷ୍ୟ ଭାବରେ ମିଶନରେ ଭାଗ ନେବାକୁ ଆମମାନଙ୍କୁ ପ୍ରକାଶ କରୁଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଆଦେଶ ଆମେ ସବୁବେଳେ ପାଳନ କରିବା। ଯାଅ ଜଗତକୁ ଯାଇ ମୋ ନାମରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ତାହା ଗୋଟେ ତ୍ରୈକ୍ୟ ଈଶ୍ୱର, ତ୍ରୈକ୍ୟ ପରମେଶ୍ୱର। ଏବଂ ଯେତେବେଳେ ପ୍ରଭୁ ସବୁବେଳେ ଆମ ପାଇଁ, ସେ ଆମ ପାଇଁ, God is for us, ସେ ଆମ ପାଇଁ ଅଛନ୍ତି ଏବଂ ପୁରାତନ ଇତିହାସରେ ଏବଂ ଆମର ନୂତନ ଇତିହାସରେ ଆମେ ପଢ଼ୁ ଯେ ପିତା ପରମେଶ୍ୱର କିପରି ଜଗତକୁ ସୃଷ୍ଟି କଲେ ଏବଂ ଆମକୁ ରକ୍ଷଣାବେକ୍ଷଣ କଲେ, ଆମକୁ ପ୍ରେମ କଲେ ତାଙ୍କର ପୁତ୍ରଙ୍କ ମାଧ୍ୟମରେ। ଏବଂ ପୁରାତନ ନିୟମ ଆମୋସ ପ୍ରବକ୍ତା 11 ଅଧ୍ୟାୟରେ ଆମେ ପଢ଼ିଥାଉ। ପ୍ରଭୁ ଆମ ସହିତ ଆମ ପାଇଁ ସେ ଆମମାନଙ୍କୁ ସମସ୍ତ ଆପଦ ବିପଦରୁ ରକ୍ଷା କରି ତାଙ୍କର ପୁତ୍ରଙ୍କ ଠାରେ ତାଙ୍କର ଯୋଜନା ସମାପ୍ତ କଲେ। ଏବଂ ଦ୍ୱିତୀୟରେ ତାଙ୍କର ପୁତ୍ର ସବୁବେଳେ ଆମ ସହିତ, ଆମେ ଯେତେବେଳେ ଯୀଶୁ ଏହି ଜଗତକୁ ଜନ୍ମ ନେଲେ ସେ ଆମ ସହିତ ରହିବା ପାଇଁ, ଆମ ପରି ହେବା ପାଇଁ। God is with us, God is Emmanuel। ଏବଂ ସେଇ ପ୍ରତିଜ୍ଞା ମଧ୍ୟ କରିକି ସେ ଯାଇଛନ୍ତି ଯେ ସବୁବେଳେ ସେ ଆମ ସହିତ ଅଛନ୍ତି ଏବଂ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି। The Holy Spirit is in us। ଆମେ ତାହା ମଧ୍ୟ ପଢ଼ୁ ଜହନ 14:16 ପଦରେ, ମୁଁ ପିତାଙ୍କୁ ପଚାରିବି ଏବଂ ତୁମକୁ ଆଉ ଜଣେ ବିଚାରକର୍ତ୍ତାଙ୍କୁ ଦେବି, ତୁମେ ତୁମ ସହିତ ସବୁଦିନ ପାଇଁ ରହିବାକୁ। ପବିତ୍ର ଆତ୍ମା ସବୁବେଳେ ଆମ ସହିତ ଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପର୍ବଦିନର ଉଦ୍ଦେଶ୍ୟ, ପବିତ୍ର ତ୍ରୈକ୍ୟର ପର୍ବଦିନର ତାତ୍ପର୍ଯ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କଲୁ। ତେଣୁ ଆମେ ସବୁବେଳେ ଏହି ପବିତ୍ର ତ୍ରୈକ୍ୟ ଯେପରି ଏକତା ସ୍ୱଭାବ ଆମ ସମସ୍ତଙ୍କୁ ପରିଚୟ ଦେଇଥାଏ,
ତେଣୁ ଆସନ୍ତୁ ଏହି ଲକଡାଉନ ସମୟରେ ଆମେ ସମସ୍ତେ ପରିବାରରେ ଅଛୁ, ସମାଜରେ ଅଛୁ ଏବଂ ସମସ୍ତେ ଏକ ହୋଇ ରହିବା ପାଇଁ ଆମେ ଚେଷ୍ଟା କରିବା, ପ୍ରାର୍ଥନା କରିବା। ନିଶ୍ଚିତରେ ଆମ ସମସ୍ତଙ୍କୁ ଏ ପବିତ୍ର ତ୍ରୈକର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳିବ ଏବଂ ଏହି ପବିତ୍ର ତ୍ରୈକ ପର୍ବର ଶୁଭେଚ୍ଛା ଏବଂ ଈଶ୍ୱରଙ୍କର ପ୍ରେମ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସହିତ ସମସ୍ତଙ୍କୁ ଆଶୀର୍ବାଦ କରିବାରେ ଧନ୍ୟବାଦ।